हेलो भाई नमस्कार, जय जगन्नाथ। मु किरण आपन स्वागत करती आज वीडियो। तो आम बर्तमान आसी पहुँचेजु केन्द्रापड़ा, तो कुहुड़ी टी सका अधिका थी, तो से आम कालीठ मैंने गत कालीठ आम प्लां करूँ आज जो भाई घरे थी। तो बर्तमान आम सहित अच्छा आलोक बाबू आउ लालू बाबू आउ विश्व बाबू। तो आम कालीठ बाहर भुवनेश्वर थी, तो ये टी कौड़ी कमला टी खरा जेत बर्तमान आसीचु। तो आज आम बुली बराह मंदिर इटे आड़ी जेत पाखे अच्छा आम, तो बराह मंदिर एवं बुली जावापर आड़ीर जो राज उवास अच्छी, तो सेठ बुली जापर आम जा तुलसी क्षेत्र जो तुलसी क्षेत्र रोज बलदेव जी आठ गले आम स्पेशल जोटा रोज केन्द्रापड़ा फेमस रसावली, केन्द्रापड़ा रसावली। तो रसावलीटा से फुड ब्लॉग में रसावली जी, तो बाहर चल बर्तमान आम आस पहुँची जाइ बराजी मंदिर से अच्छा बराज मंदिर आम पहुँच जाइ, तो आम जी मंदिर बुलवा दर्शन करवा मंदिर समस्त नुना बर्तन बैश बाजार ठाकुर भोग बराह जी मंदिर में गोटे इंटरेस्टिंग जिनस हूँ गोटे पथर जो थे बराह मैंने ठाकुर जो थी या तो से पथर छोट पथर छोट पथर आपको देखेबी, तो से छोट पथर आप भावे छोट पथर उठेदेवे बट से इत ओजन तो सीटा आम देखने जाना। आम भाई जन जो आलोक भाई जो अच्छा जो घटा घटा आलोक भाई अच्छा सी बर्तन उठेबी आम चेस्ट देखा देखे दूँ ये हूँ से पथर की बहुत हाथ बाजी बाजी से लुहा भाई देखा बट से मुगुरी पथर। तो आलोक भाई कड़ा गल हाँ से टेक देखाओ एक्चुअली कौन से तार ओजन के गोटे क्विंटाल पखापाखी। तो बर्तमान आस पहुँच जाइए बराह मंदिर, तो गोलक नना आम पाखे अच्छा गोलक बिहारी नना आम पाखे अच्छा
ବରାଜୀ ମନ୍ଦିରର ସେ ପୂଜକ ତ ତାଙ୍କ ପାଖରୁ କିଛି ତଥ୍ୟ ନେବା ଏ ମନ୍ଦିର ବାବଦରେ କିଛି ଜାଣିବା ତ ବର୍ତ୍ତମାନ ଆମେ ଯିବା ପୋଲଟନାଙ୍କ ପାଖକୁ ମନେ ପ୍ରଣାମ ପୁନଃନା ଆମକୁ ଟିକେ କୁହନ୍ତୁ ଏ ଯେଉଁ ମହା ମନ୍ଦିର ଅଛି ସେଇଟା କେତେ ବର୍ଷର ଇଏ ହେଉଛି 700 ବର୍ଷର ମନ୍ଦିର ପ୍ରଥମେ ଯଜ୍ଞବରାହ ଶ୍ୱେତବରାହ ଲକ୍ଷ୍ମୀବରାହ ଯାଜପୁରରେ ଥିଲେ ଦଶାଧ୍ୟବର୍ଷ ଘାଟ ଯେଉଁ ବୈତରଣୀ ନଦୀ କୂଳରେ ବରାହ ମନ୍ଦିର ବର୍ତ୍ତମାନ ମଧ୍ୟ ବିଦ୍ୟମାନ ଅଛି ସେଠି ଲକ୍ଷ୍ମୀ ଆଳିର ରଜା ଦୈନନ୍ଦିନ ଯାଆନ୍ତି ବରାହ ଦର୍ଶନ କରିବା ପାଇଁ ସେଠି ଦର୍ଶନ କରି ଆସିଲେ ଏଠି ତାଙ୍କର ମଣେଇ ହେଉଥିଲା ନିତ୍ୟ ନୈମିତ କାର୍ଯ୍ୟ ହେଉଛି ରଜାଙ୍କର କି ଝଡ଼ କି ବର୍ଷା ଯେତେ ଯାହା ହେଲେ ମଧ୍ୟ ସେ ବରାହ ଦର୍ଶନ ଯାଇ କରିବେ ନଦୀ ନାଳ ଘେରା ଭିତରେ ଏତେ ଇଏ କରିକି ମଧ୍ୟ ଘୋଡ଼ାରେ ଯାଆନ୍ତି ବା ଆସନ୍ତି ଦରକାର ପଡ଼ିଲେ କ'ଣ ଅସୁବିଧା ହେଲେ ଚାଲିକି ମଧ୍ୟ ଯାଆନ୍ତି ପ୍ରତ୍ୟେକ ଦିନ ଭଗବାନ ନାରାୟଣ ଆଉ ଏଭଳି କଷ୍ଟ ଆଉ ରାଜାଙ୍କର ସହିପାରର ପାଳି ପାଣି ମୁଁ ତୋ ରାଜ୍ୟକୁ ଯିବି ସେଇଠି ଦର୍ଶନ ସବୁଦିନ କରିବି ଆଉ ଗୋଟିଏ କଥା ମନେ ରଖିଥିବୁ ତୁ ଆସିବୁ ଦର୍ଶନ କରି ଯିବୁ ମୁଁ ତୋ ପଛେ ପଛେ ଯିବି ତୁ ଜାଣିବୁ ଯେ ମୋ ନୂପୁର ଶବ୍ଦ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଯାଉଛି ଆଉ ଯେଉଁଠି ଜାଣିବୁ ମୋର ନୂପୁର ଶବ୍ଦ ହେଉନି ସେଇଠି ତୁ ଜାଣିବୁ ଯେ ମୁଁ ଆଉ ଯାଉନାହିଁ ତୋ ସାଙ୍ଗରେ ସେଇଠି ସ୍ଥାପନ ହେଉ ଏଇ କଥାଟି ସ୍ୱପ୍ନରେ ଆଦେଶ ହେଇଥିଲା ରଜାଙ୍କୁ ଯେଉଁଦିନ ଗଲେ ଯାଜପୁର ଦର୍ଶନ କରିବା ପାଇଁ ଯେଉଁଦିନ ସମୟ ଦେଇଥିଲି ପ୍ରଭୁ ସେ ଦର୍ଶନ କରି ଫେରିଲେ ଆସୁଛନ୍ତି ନୂପୁର ଶବ୍ଦ ଶୁଭୁଛି ବାୟୁ କଥାଟା ବାଲି ଏଠି ଧାତ୍ରୀ ଗଛ ବହୁତ ଏତେ ପରିମାଣରେ ଧାତ୍ରୀ ଗଛ ଏଠି ସେଥିପାଇଁ ଧାତ୍ରୀଶ୍ୱର ମହାଦେବ ପୂଜା ପାଆନ୍ତି ତାଙ୍କୁ ନାମୀକରଣ କରାଯାଇ ଧାତ୍ରୀଶ୍ୱର ମହାଦେବ ବର୍ତ୍ତମାନ ମଧ୍ୟ ମନ୍ଦିରରେ ଧାତ୍ରୀଶ୍ୱର ମହାଦେବ ଅଛନ୍ତି ମୁଁ ଏଇ ଜାଗାରେ ରହିଲେ ଜନସାଧାରଣ ମୋ ଦର୍ଶନ ପାଇବେ ମୁଁ ରାଜବାଟିକି ଯିବିନି ଏଇଠୁ ନୂପୁର ଶବ୍ଦ ମାୟା କରିଦେଲେ ନୂପୁର ଶବ୍ଦ ବନ୍ଦ ହେଇ ବନ୍ଦ ରଜା ବିଚଳିତ ହେଇ ଯେତେବେଳେ ପଛକୁ ଚାହିଁ ଯାଇଛନ୍ତି ଠାକୁର ତ୍ରିଭୁବନ ଠାଣିରେ ଛିଡ଼ା ହେଇଛନ୍ତି ବରାହ ରୂପରେ ବରାହ ଛିଡ଼ା ହେଇଛନ୍ତି ସେଠୁ ବାୟ ଦି ବାୟ ରଜା ତାଙ୍କର ମନ୍ଦିର କାର୍ଯ୍ୟ ଆରମ୍ଭ କଲେ ଧାତ୍ରୀ କ୍ଷେତ୍ର ଥିଲା ବରାହ ମନ୍ଦିର ସମ୍ପୂର୍ଣ୍ଣ ହେଲା ସମ୍ପୂର୍ଣ୍ଣ ହେବା ଭିତରେ ଆଳି ରାଜାଙ୍କ ପରିବାର ପ୍ରଥମ ରାମକୃଷ୍ଣଦେବ ଫାଉଣ୍ଡେସନ୍ ପକାଇଲେ ଏବଂ ରାମଚନ୍ଦ୍ରଙ୍କ ଦେବ ପରେ ନୀଳକଣ୍ଠ ଦେବ ଆସିଲେ ବଳଭଦ୍ର ଦେବ ଆସିଲେ ଗୋପୀନାଥ ଦେବ ଆସିଲେ ପ୍ରାଣକୃଷ୍ଣ ଦେବ ଆସିଲେ ପ୍ରତାପ ରୁଦ୍ର ଦେବ ଆସିଲେ ଏବଂ ତାପରେ ଆମର ପଦ୍ମନାଭ ଦେବ ଆସିଲେ ପଦ୍ମନାଭଙ୍କ ପରେ ଜଗନ୍ନାଥ ଦେବ ଆସିଲେ ଜଗନ୍ନାଥ ଦେବ 1878 ପର୍ଯ୍ୟନ୍ତ ରାଜ ନନା ମୁଁ ପଚାରିବାକୁ ଚାହିଁବି ତ ଆମର ଯେଉଁ ରଜା ଏବେ ଯେଉଁ ଏବେ କିଛି ରଜା ଅଛନ୍ତି ଶାସନ କିଛି ମାନେ ସେଇ ହିସାବରେ ଚାଲିଛି ମନ୍ଦିରକୁ ଆସିବା ଯିବା ଏବେ କେହି ରଜା ନାହାନ୍ତି ବର୍ତ୍ତମାନ ରାଜତନ୍ତ୍ରଟା ଉଠିଗଲା ବର୍ତ୍ତମାନ ଗଣତନ୍ତ୍ରର ହିସାବରେ ବର୍ତ୍ତମାନ ରଜା ପଦବୀ କିନ୍ତୁ ଯାଇନାହିଁ ରଜା ବର୍ତ୍ତମାନ ଶରଦ ଦେବଙ୍କ ପୁଅ ବ୍ରଜକେଶ୍ୱର ଦେବ ବର୍ତ୍ତମାନ ରଜା ଅଛନ୍ତି ବର୍ତ୍ତମାନ କାର୍ଯ୍ୟକଳାପ ଯାହା ରହିଛି ସେଇ ହିସାବରେ ଶାସନ ତ ନାହିଁ ଆଉ ନହେଲେ ଆମର ଯେଉଁ ମନ୍ଦିରର ଯେଉଁ ପାର୍ଶ୍ୱ ଦେବାଦେବୀ ସେମାନେ ପ୍ରଥମ ଆମେ ଲାୟନ୍ସ ଗେଟ୍ଟା ପହଞ୍ଚିବା ମନ୍ଦିର ପାଖରେ ଲାୟନ୍ସ ଗେଟ୍ଟା ଅତିକ୍ରମ କଲେ ଗୋଟେ କବାଟ ଅଛି କେଉଁଠି ଦେଖିବାକୁ ପାଇବନି ବିଭିନ୍ନ କାରୁକାର୍ଯ୍ୟ ହେଇଛି ରଜାଙ୍କ ଫଟୋ ମଧ୍ୟ ସେଥିରେ ଅଛି ମୁଖ୍ୟ ଦ୍ୱାର ଲାୟନ୍ସ ଗେଟ୍ର ଫାଷ୍ଟ ଇଏ ସେଇଟା ଅଛି ତାପରେ ପ୍ରବେଶ କଲେ ପତିତ ପାବନ ଯାହାକି ଆଗରେ ଥିଲା ରାଜତନ୍ତ୍ର ବେଳେ ଅଛୁଆଁ ଲୋକମାନେ ଭିତରୁ ସବୁ ଆସୁନଥିଲେ ସେଇଠି ଦର୍ଶନ ପତ୍ରବହନ କରିକି ଯାଉଥିଲେ ତାପରେ ସେଠି ମେଟିଲେ ଗଡ଼ଦ୍ୱାରରେ ଅଛନ୍ତି ଆମର ହନୁମାନଙ୍କର ସମ୍ମୁଖରେ ଅଛନ୍ତି ଆମର ବୃନ୍ଦାବତୀ ଏବଂ ଆସିଲା ବେଳକୁ ବାଁ ପଟରେ ଅଛନ୍ତି ପାଦପଦ୍ମ ଯେଉଁ ଠାକୁର ଛିଡ଼ା ହେଇଥିଲେ ସେ ଛିଡ଼ା ହେଲେ ତାପରେ ବାବିଶପାଦ ଦେଇକି ମନ୍ଦିରକୁ ପ୍ରବେଶ କରିବେ ପ୍ରଥମ ଆସି ଆମର ପତିତପାବନ ମନ୍ଦିରରେ ଜଗମୋହନରେ ପ୍ରବେଶ କରିବେ ତାପରେ ଆମର ନାଟ୍ୟ ମନ୍ଦିର ତାପରେ ଗର୍ଭଗୃହରେ ଠାକୁର ଅଛନ୍ତି ବରାହନାଥଙ୍କୁ ଦର୍ଶନ କରିବେ ଚତୁଃପାର୍ଶ୍ୱରେ ପାର୍ଶ୍ୱମୂର୍ତ୍ତି ହିସାବରେ ଆମର ଅଛନ୍ତି ନୃସିଂହ ବାମନ ଚୈତନ୍ୟ ଚୈତନ୍ୟଙ୍କ ଆଗମନ ମଧ୍ୟ ହେବାର ଥିଲା ଚୈତନ୍ୟ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ତାପରେ ଆମର ଜଗନ୍ନାଥ ମହାପ୍ରଭୁ ଗୋଟିଏ ମୂର୍ତ୍ତି ଦଧିବାହନ ବୋଲି କୁହାଯାଏ ଏଠି ଦଧିବାହନ ମୂର୍ତ୍ତି ପ୍ରଭୁ ସ୍ୱୟଂ ନାରାୟଣ ନୀଳାଞ୍ଚଳ ନିବାସାୟ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ଅଛନ୍ତି ଏବଂ ଆମର ମଣି ବିଗ୍ରହ ଜଗନ୍ନାଥ ଅଛନ୍ତି ମଣି ବିଗ୍ରହ ବୋଇଲେ ପଥରର ମୁଗୁନି ପଥର ପଥରର ବିଗ୍ରହ ଅଛନ୍ତି ରାଧାକୃଷ୍ଣ ଆଳି ରଜାଙ୍କର ଅଛି ଆଗରେ ସବୁ ଟିଭି ଫିଭି ମିଡ଼ିଆ ଫଜା କିଛି ନଥିଲା ନା ଲୋକ ଇଏ ଥିଲା ଆଳିର ଝୁଲଣ ଓଳକଣା ମେଲଣ ଅସୁରେଶ୍ୱର ରାମନବମୀ ପୁରୀ ଚନ୍ଦନ ଏଗୁଡ଼ା ସବୁ ଫେମସ୍ ଥିଲା ଆମ ଓଡ଼ିଶାରେ ସମସ୍ତେ ଲୋକ ଜାଣନ୍ତି ଏଠି ମଧ୍ୟ ଆମ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି ଯାହା କେଉଁଠୁ ଝୁଲଣ ଯାତ୍ରା ହୁଏ ଯେଉଁ ବରାହ ମନ୍ଦିରର ମାନେ ମୁଖ୍ୟ ଯେଉଁ
ବାର ମାସରେ ତେର ପର୍ବ ଥିଲା ବଢ଼ାଜୀଙ୍କର ଜଗନ୍ନାଥଙ୍କର ଯେମିତି ସେ ବି ହେଉଛନ୍ତି ସୂର୍ଯ୍ୟବଂଶ ରଜା ଏଠି ତେର ପର୍ବ ଥିଲା ଜଗନ୍ନାଥଙ୍କର ବହୁତ ପ୍ରକାର ଏଠି ଚର୍ଚ୍ଚିତ ହେଉଛି ବରହା ଦ୍ୱାଦଶୀ ଯେଉଁଦିନେ କି ଆଳି ରଜା ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ମାଘ ମାସ ଶୁକ୍ଳପକ୍ଷ ବରହା ଦ୍ୱାଦଶୀ ତିଥି ପାଞ୍ଜିରେ ବର୍ଣ୍ଣିତ ଅଛି ଯାହାକୁ ଦେଖିକି ସେହିଦିନ ଏଠି ଲକ୍ଷାଧିକ ଭକ୍ତ ଆସନ୍ତି ବରହା ଦର୍ଶନ କରିବା ପାଇଁ ସେଦିନ ଦର୍ଶନ କଲେ ମନସ୍କାମନା ଯେଉଁ କାମନା କରୁଥିବ ସେଟା ପୂର୍ଣ୍ଣ ହେବ ଏବଂ ତୁମର ଗ୍ରହମାନେ କିଛି ଅନିଷ୍ଟ କରିପାରିବେ ନାହିଁ ସେ ତୁମକୁ ବରହା ଦ୍ୱାଦଶୀ ଦର୍ଶନ କରିବେ ଆମେ ଯେତେବେଳେ ଆସିଲୁ ଆମକୁ ଭୋଗ ପାଇଁ କାକରା ସେମାନେ କହିଲେ କାକରା ଭୋଗ କରନ୍ତୁ ତ କାକରା ଭୋଗର କ'ଣ ମହାତ୍ମ୍ୟ ରହିଛି କାକରା ଭୋଗ ଏଠି ବିଭିନ୍ନ ପ୍ରକାର ଭୋଗ ଅଛି ବିଭିନ୍ନ ପ୍ରକାର ଭୋଗ ଅଛି ସବୁଗୁଡ଼ା ଅର୍ଡ଼ର ନେଇକି ଦିଆଯାଏ ଜନସାଧାରଣ ଭକ୍ତମାନଙ୍କୁ ଦିଆଯାଏ କିନ୍ତୁ କାକରା ଭୋଗଟା ଏନି ଟାଇମ୍ ଆମର ମନ୍ଦିର ଭିତରେ ସେଟାକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ସମସ୍ତଙ୍କୁ ଦିଆଯିବ ହଁ କାକରା ମନ୍ଦିର ଭିତରେ ସେଇ ଭୋଗଟା ମିଳିବ ବାହାରେ ମିଳିବନି ବାହାରେ ମିଳିବନି ଆମର ବାହାରେ ଭୋଗ କୌଣସି ମନ୍ଦିର ଭିତରକୁ ଆସିବନି ଏଟା ରାଜା ଘରର ଟ୍ରାଡିସନ୍ ଅଶେଷ ଧନ୍ୟବାଦ ଆମକୁ ବହୁତ ତଥ୍ୟ ଦେଇଥିବାରୁ ତ ଆଜି ଆମେ ଆସି ପହଞ୍ଚିଲେ ଆଉ ଗୋଲକ ନନାଙ୍କ ସହିତ ଆମେ ଭେଟ ହେଲେ ସେ ତାଙ୍କ ବାବଦରେ ବରହା ମନ୍ଦିରର ସବୁ ପ୍ରକାର ତଥ୍ୟ ନେଲେ ଅଶେଷ ନନା ଧନ୍ୟବାଦ ରହିଲେ ପ୍ରଣାମ।